ବାହାନଗା ବ୍ଲକରେ ବାହାନଗା ଆଦର୍ଶ ବିଦ୍ୟାଳୟ ସଠି ଗ୍ରାମରେ ପ୍ରତିଷ୍ଠା ଦେବୀରେ 17 ଦିନ ହେବ ବସିବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇ ନାହିଁ। ଜନମଙ୍ଗଳ ରାଷ୍ଟ୍ରରେ ଜନତାର କଣ୍ଠରୋଧ କରାଯାଉଛି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ଗଣତନ୍ତ୍ର ପ୍ରକ୍ରିୟାର ପ୍ରତିରୋଧ କରିବାକୁ ଚେଷ୍ଟା କରୁଛି। ରାଜନୈତିକ ନେତାମାନଙ୍କର ସଖି କଣ୍ଠେଇ ହୋଇ ପ୍ରଶାସନ ନିରୀହ ଜନତାକୁ ନ୍ୟାୟ ଦେବା ପାଇଁ ଅକ୍ଷମ ପ୍ରକାଶ କରୁଛି। ଏକ ପକ୍ଷପାତ ବିଚାର କରି ଜାଲିଆତି କରି ମିଥ୍ୟା ଆରୋପକୁ ଆଧାର କରି ପ୍ରଶାସନ ଏକତରଫା ନ୍ୟାୟ ଦେବାକୁ ଚେଷ୍ଟା କରୁଛି। ବିଧାନସଭାରେ ଈଶ୍ୱରଙ୍କ ନାମରେ ଶପଥ ନେଇଥିବା ରାଜନୈତିକ ନେତା ତାଙ୍କର ମତ ବଦଳାଇ ଜନସାଧାରଣଙ୍କୁ ପ୍ରତାରଣା କରୁଛନ୍ତି, ଯାହାର କଡ଼ା ଜବାବ ଦେବା ପାଇଁ ସାଧାରଣ ଜନତା ପଦାକୁ ବାହାରିଛନ୍ତି। ଯେହେତୁ ସଚେତନ ନାଗରିକ ମଞ୍ଚ ବିଗତ 17 ଦିନ ହେଲା ବାହାନଗା ଆଦର୍ଶ ବିଦ୍ୟାଳୟକୁ ସଠିକଠାରେ ସ୍ଥାପନ କରିବା ନିମନ୍ତେ ଦାବି କରି ଆସିଛନ୍ତି, ସେହି ଦାବିରେ 17 ଦିନ ହେଲା ଆନ୍ଦୋଳନ ଗଣଧାରଣା ଦିବାରାତ୍ରି ଚାଲିଛି। ଆଜି ଭଉଣୀମାନେ ସେଥିରେ ସାମିଲ ହୋଇଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମଧ୍ୟ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ବାହାନଗା ଆଦର୍ଶ ବିଦ୍ୟାଳୟ ବାହାନଗାଠାରେ ହେବା ପାଇଁ। ବାହାନଗା ବ୍ଲକର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ସରକାର ସ୍ୱୀକୃତି ଦେଇଥିଲେ ତାହାକୁ ସଠିକ୍ ଗ୍ରାମରେ ସ୍ଥିରୀକୃତ କରାଯାଇଥିଲା, କିନ୍ତୁ ଯଥାର୍ଥତା ଥିଲେ ମଧ୍ୟ ସମସ୍ତ ଭିତ୍ତିଭୂମି ଥାଇ ସମସ୍ତ ସୁବିଧା ଥାଇ ଏହାକୁ ସ୍ଥାନାନ୍ତରଣ କରାଯାଉଛି ଜାଗେଶ୍ୱର ପଟାକୁ। ଏହାର ପ୍ରତିବାଦରେ ଆଜକୁ 17 ଦିନ ଧରି ଆମେ ଏଠାରେ ବସିଛୁ ଧାରଣାରେ। ସେଠି ଟେଣ୍ଡର ବାଲା ବି ଗଲେ, ଟେଣ୍ଡର ବି ଆମର ପୂର୍ଣ୍ଣାଙ୍ଗ କରା ହେଇଗଲା। ତାପରେ ଦୁଃଖର ବିଷୟ ଯେ ଆମକୁ ଦୁଃଖ ଲାଗୁଛି ଏତିକି ଯେ ରାଜନୈତିକ ଚାପରେ ଆମର ଜିଲ୍ଲାପାଳ ରାଜନୈତିକ ଚାପରେ ବର୍ଷବତୀ ହେଇ ଆମର ମିଥ୍ୟା ପ୍ରତିଷେଧକୁ ଆଧାର କରି ଜାଗେଶ୍ୱର ପଦାର ଆପିତ୍ରା ଗ୍ରାମକୁ ଯେ ଆର ଟେଣ୍ଡର ଏଇ ଟେଣ୍ଡର ଅନୁଯାୟୀ ସେଠିକି ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମହାନଗର ସରୋଜ ସାମନ୍ତଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।